ଏହି କଳା ଲାଞ୍ଜ ଥିବା ଗଡୁଇଟିଙ୍କ ପାଇଁ ଏହା ସତେ ଯେମିତି ଏକ ଭୋଜିର ସମୟ। ସୁଦୂର ଆଇସଲାଣ୍ଡ ଓ କେନ୍ଦ୍ରୀୟ ଏସିଆରୁ ଯାତ୍ରା କରି ପରିଶେଷରେ ସେମାନେ ଏଠାରେ ପହଞ୍ଚି ଯାଇଛନ୍ତି। ଏଠାରେ ଶୀତ ସମୟ ଅତିବାହିତ କରିବା ପାଇଁ ତାଙ୍କ ପାଇଁ ଏବେ ଖାଦ୍ୟ ଓ ବିଶ୍ରାମ ନିହାତି ଜରୁରୀ। ଖୁସିର କଥା ଯେ ଓଡ଼ିଶାର ଏହି ଆର୍ଦ୍ର ଭୂମି ବିଭିନ୍ନ ପ୍ରକାରର ଜଳଜ ଉଦ୍ଭିଦ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଭଳି ଜୀବ ତଥା କୀଟପତଙ୍ଗ ଆଦି ସହିତ ବିବିଧ ଖାଦ୍ୟ ପଦାର୍ଥର ଏକ ବ୍ୟାପକ ଶୃଙ୍ଖଳା ପରିବେଷଣ କରି ଅନେକ ଅତିଥିଙ୍କୁ ସ୍ୱାଗତ କରିଥାଏ। ସମସ୍ତେ ନିଜ ନିଜ ଭାଗରେ ଖୁସି ମନେ ହେଉଛନ୍ତି। ହଁ, ପ୍ରାୟ ସମସ୍ତେ। ବଗ ଜାତୀୟ ପକ୍ଷୀ ମଧ୍ୟ ଶୀତକୁ ଅପେକ୍ଷା କରନ୍ତି। ଯେତେବେଳେ ଜଳ ଅଗଭୀର ହୋଇଥାଏ ଏବଂ ମାଛ ଧରିବା ସହଜ ହୋଇଥାଏ, ଏଠାରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ପ୍ରତ୍ୟେକ ସେମାନଙ୍କ ସ୍ୱାଦ ମୁତାବକ ଏକ ମାଛ ଧରିବାର ସୁଯୋଗ ପାଇଥାନ୍ତି। ସ୍ଥାନୀୟ ପାଖାପାଖି 4000 ଲୋକ ନିଜ ଗାଁ ମଙ୍ଗଳାଜୋଡ଼ି ନାମରେ ନାମିତ ଏହି ଆର୍ଦ୍ରଭୂମି ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ସ୍ୱର୍ଗ ଏକଦା ପ୍ରାୟ ଲୁପ୍ତ ହୋଇଯାଇଥିଲା। ମଙ୍ଗଳାଜୋଡ଼ି ଆର୍ଦ୍ରଭୂମି ଚିଲିକା ହ୍ରଦର ଉତ୍ତର ପଶ୍ଚିମ ପ୍ରାନ୍ତରେ ଅବସ୍ଥିତ, ଯାହାକି ବିଦେଶରୁ ଆସୁଥିବା ପକ୍ଷୀଙ୍କ ପାଇଁ ଭାରତର ସର୍ବବୃହତ୍ ଶୀତକାଳୀନ ଆବାସସ୍ଥଳୀ ଅଟେ। ଏଠାରେ ଆର୍ଦ୍ରଭୂମିର ମଧୁର ଜଳ ଉପକୂଳର ଲବଣାକ୍ତ ଜଳ ସହ ମିଶି ଏକ ସନ୍ତସନ୍ତିଆ ବାସସ୍ଥଳୀ ସୃଷ୍ଟି କରେ। କଳା ପୁଚ୍ଛବାଲା ଗଡୁଇଟ୍, କଳା ଡେଣା ବିଶିଷ୍ଟ ଷ୍ଟିଲ୍ଟ, ପ୍ଲୋଭର, ରେଲ, ୱେଡର୍ ଓ ବିଭିନ୍ନ ଜଳପକ୍ଷୀ ହଜାର ହଜାର କିଲୋମିଟର ଦୂର ଯାତ୍ରା କରି ଏହି ଆର୍ଦ୍ରଭୂମିରେ ଶୀତକାଳ ଅତିବାହିତ କରିବା ପାଇଁ ଆସିଥାନ୍ତି। ସ୍ଥାନୀୟ ଲୋକମାନେ ଏଠାରେ ପିଢ଼ି ପରେ ପିଢ଼ି ଧରି ପକ୍ଷୀ ଶିକାର କରି ଆସୁଥିଲେ। କିନ୍ତୁ 1990 ଦଶନ୍ଧିର ପ୍ରାରମ୍ଭରେ ଯେତେବେଳେ ପାଖ ଭୋଜନାଳୟଗୁଡ଼ିକ ସେମାନଙ୍କ ଖାଦ୍ୟ ମେନୁରେ ପକ୍ଷୀ ମାଂସ ପରିବେଷଣ କଲେ, ପରିସ୍ଥିତି ଅଧିକ ଜଟିଳ ହୋଇଥିଲା। ଉତ୍ତମ ରୋଜଗାରର ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ପ୍ରଲୋଭିତ କରିଥିଲା। ଗଭୀର ରାତିରେ ଅନେକ ଗ୍ରାମବାସୀ ଗଛଗୁଡ଼ିକରେ ଫୁରାଟିନ୍ ନାମକ ଏକ ବିପଜ୍ଜନକ କୀଟନାଶକ ଲଗାଇ ଦେଉଥିଲେ। ସକାଳୁ ସକାଳୁ ଶହ ଶହ ପକ୍ଷୀ ଏହି ବିଷାକ୍ତ ଉଦ୍ଭିଦକୁ ଖାଇ ମୃତ୍ୟୁମୁଖରେ ପଡ଼ୁଥିଲେ। ଅନେକ ଡଙ୍ଗା ଭର୍ତ୍ତି ଏହି ମୃତ ପକ୍ଷୀକୁ ଓଡ଼ିଶାର ମାଂସ ବଜାରରେ ବିକ୍ରି କରାଯାଉଥିଲା। ଏହି ହତ୍ୟାକାଣ୍ଡ ପକ୍ଷୀମାନଙ୍କ ସଂଖ୍ୟାକୁ ଧୀରେ ଧୀରେ ହ୍ରାସ କରିଥିଲା। କିନ୍ତୁ 1998 ମସିହାରେ ୱାଇଲ୍ଡ ଓଡ଼ିଶା ନାମକ ଏକ ଅଣଲାଭକାରୀ ସଂରକ୍ଷଣ ସଂଗଠନ ମଙ୍ଗଳାଜୋଡ଼ିରେ ଧୀରେ ଧୀରେ ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ସଂରକ୍ଷଣକାରୀଙ୍କ ଅନେକ ବର୍ଷର ସାମୂହିକ ଉଦ୍ୟମ ପରେ ଶିକାରୀମାନେ ପରିବେଶ ଉପରେ ସେମାନଙ୍କ କାର୍ଯ୍ୟର ପ୍ରଭାବକୁ ପୁନଃ ଆକଳନ କରିଥିଲେ। ଖୁବ୍ ଶୀଘ୍ର ଅନେକ ଶିକାରୀ ୱାଇଲ୍ଡ ଓଡ଼ିଶା ସହିତ ଏକାଠି ହୋଇ କେତେକ ପକ୍ଷୀ ସୁରକ୍ଷା ସମିତି ଗଠନ କରିଥିଲେ। କ୍ରମେ ଶିକାରୀମାନେ କୁଶଳୀ ପ୍ରକୃତିବିତ୍ରେ ପରିଣତ ହେଲେ ଏବଂ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ପକ୍ଷୀ ଆଚରଣ ବିଷୟରେ ସେମାନଙ୍କର ଅନ୍ତରଙ୍ଗ ଜ୍ଞାନକୁ ବ୍ୟବହାର କଲେ। ମତ୍ସ୍ୟଚାଷ ନିୟମିତ ରୋଜଗାର ଯୋଗାଇବା ବେଳେ ପର୍ଯ୍ୟଟନ ଏକ ବିକଳ୍ପ ରୋଜଗାରର ଉତ୍ସ ହେଲା। କେବଳ 2 ଦଶନ୍ଧିରେ ହିଁ ମଙ୍ଗଳାଜୋଡ଼ିର ପୁନରୁଦ୍ଧାର ହୋଇଥିଲା। ଏବେ ଏଠି ଶିକାର ବନ୍ଦ ହେବା ସହ ପକ୍ଷୀମାନେ ବହୁଳ ସଂଖ୍ୟାରେ ଫେରିଆସିଛନ୍ତି। ବହୁସଂଖ୍ୟାରେ ବନ୍ୟପ୍ରାଣୀ ଫଟୋଗ୍ରାଫର ଏବଂ ପକ୍ଷୀପ୍ରେମୀମାନେ ମଧ୍ୟ ଏହି ଆର୍ଦ୍ରଭୂମିକୁ ଆସୁଛନ୍ତି। Mangalajodi attracted me not only because it's a very good birding area, because it has been the epitome of history of conservation.
Here the guides and the boatmen were previously poachers, but they are now very good guides and they are actively involved in preserving the ecosystem and the birds of Mangalajodi. Mangalajodi ra gramabasi mane semanankar ardra bhumi ko punarjivit karichanti ebong ek pratikula paristhiti ko nija tatha semanankar pakhi bandhu manankar pai ek sujogare parinata karichanti. Oh, dear.